ଏଇ ତ ମଣି ଆସିଲାନି। ଆସେ ଆସେ। ଏ ମଣି ଗୋଟେ କଥା ଶୁଣିଲ। କ'ଣ ହେଲା କି ମଣି? କୁହ କୁହ। ଏ ମଣି ସତରେ କ'ଣ ବାତ୍ୟା ଆସିବ? ହଁ ମଣି କହୁଛନ୍ତି ତ ଆସୁଛି ବୋଲି। କ'ଣ ମଣି ଡର ଲାଗୁଛି କି? ଡର ଲାଗୁଛି, ହେଲେ ବାତ୍ୟା ପାଇଁ ନୁହେଁ ମୋ ମଣି। ଆଉ ପୁଣି ଡର କ'ଣ ପାଇଁ ଯେ ମଣି? ବାତ୍ୟା କେବେ ଆସିବ, କେତେ ବେଗରେ ଆସିବ ଜଣା ନାହିଁ, ହେଲେ ଲୋକଙ୍କ ଆଚରଣ ପାଇଁ ଡର ଲାଗୁଛି ମଣି। ବୁଝିପାରିଲିନି କ'ଣ କହୁଛ ମଣି? ଆରେ ମଣି, ବାତ୍ୟା ଆସିଲେ ଯାହା ହେବା କଥା ତ ହେବ, ହେଲେ ବାତ୍ୟା ଆସୁଛି ବୋଲି କହିଦେଲେ ନାଟ ଆରମ୍ଭ ହେଇଯିବ ମଣି। ବାତ୍ୟାକୁ ନେଇ ପୁଣି କି ନାଟକ ମଣି? ନାଟକ ନୁହେଁ ତ ଆଉ କ'ଣ ମଣି। ଅଚାନକ ହୁ ହୁ ହୋଇ ଦାମ ଦର ବଢ଼ିଯିବ। ଆଳୁ, ପିଆଜ, ଚୁଡ଼ା, ଚିନି ଏମିତି ଲୋକେ ବୋହିବା ଆରମ୍ଭ କରିଦେବେ ଯେ ଯେମିତି ଦୁର୍ଭିକ୍ଷ ପଡ଼ିଯିବ। ଯାହାର ଅଛି ସେ ସାଇତି ରଖିବେ, ହେଲେ ମୋ ଭଳି ଗରିବ କ'ଣ କରିବେ ମଣି କୁହ ତୁମେ? ଲୋକଙ୍କର ଏହି ଆଚରଣ ମଣି ଦୋକାନୀକୁ ବି ଚଢ଼ା ଦରରେ ସାମଗ୍ରୀ ବିକିବାକୁ ସୁଯୋଗ ଦେବେ ମଣି। ଦେଖିନ ମଣି, ଗଲାଥର ବାତ୍ୟାରେ କ'ଣ ହେଲା? 2 ଗୁଣା ଦାମରେ ସାମଗ୍ରୀ ବିକ୍ରି ହେଲା। ଯାହାର ସାମର୍ଥ୍ୟ ଥିଲା ସିଏ ନେଲେ, ହେଲେ ଆମେ କେତେ ହନ୍ତସନ୍ତ ହେଲୁ ମଣି ତୁମେ କୁହ। ହଁ ମଣି, ସତରେ ତୁମେ ଠିକ୍ କହିଛ। ବିପର୍ଯ୍ୟୟ ସମୟରେ ଏକାଠି ଲଢ଼ିଲେ ସଙ୍କଟକୁ ସାମ୍ନା କରିହେବ ମଣି, କିନ୍ତୁ ସ୍ୱାର୍ଥକୁ ଦେଖିଲେ ସମସ୍ତେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ମଣି, ଆମେ ତାହେଲେ କ'ଣ କରିବା କୁହ? ଆମେ ସମସ୍ତଙ୍କୁ ସଜାଗ ରଖିବାକୁ କହିଦେବା ମଣି। ହଁ ହଁ ମଣି, ତୁମେ ଠିକ୍ କହିଛ। ମୋର ମନେ ପକାଇ ଦେଇଛ। ମୋର ପ୍ରିୟ ବନ୍ଧୁଗଣ, ବାତ୍ୟାଙ୍କୁ ନେଇ ଆତଙ୍କ ସୃଷ୍ଟି କରନ୍ତୁ ନାହିଁ।